ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର ନିଷିଦ୍ଧ, ମାତ୍ର ସେବକମାନଙ୍କ ପାଇଁ ନାହିଁ କୌଣସି ନିୟମ। ସେବାୟତ ହୁଅନ୍ତୁ କି କର୍ମଚାରୀ, କ୍ୟାମେରା ବିହୀନ ମୋବାଇଲ ବ୍ୟବହାର କରିବା ପାଇଁ ଏବେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ହେଲେ ସେବାୟତମାନଙ୍କ ମନକୁ ପାଉନି ଶସ୍ତା କ୍ୟାମେରା ନଥିବା ମୋବାଇଲ। ସୋମବାର ଠାରୁ ଆରମ୍ଭ ହୋଇଥିଲା ସେବାୟତଙ୍କ ନାମ ପଞ୍ଜୀକରଣ। ଦୁଇଟି ମୋବାଇଲ କମ୍ପାନୀର 8 ଜଣ କର୍ମଚାରୀ ଦିନ ତମାମ ଅପେକ୍ଷା କରିଥିଲେ, ମାତ୍ର 3 ଜଣ ସେବାୟତଙ୍କର ନାମ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 2 ମୋବାଇଲ ସଂସ୍ଥାକୁ ଅନୁମତି ଦେବା, ମାତ୍ର BSNL କିମ୍ବା ଅନ୍ୟ କୌଣସି କମ୍ପାନୀକୁ ଅନୁମତି ନ ଦେବା ପ୍ରଶାସନ ପାଇଁ ନୂଆ ବିବାଦ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଧିକ ଜାଣିବା ପାଇଁ ଲଗନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।